ବିପ୍ରି ସ୍ୱାଗତ ବାଲିଯାତ୍ରା ଆଜି ହେଉଛି ଶେଷ ଦିନ ତେଣୁ ଏ ଶେଷ ଦିନରେ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଲାଗି ରହିଛି କଟକରେ ଏବଂ ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ ଅତି ଶୃଙ୍ଖଳିତ ଭାବରେ ସେମାନେ ଯାଇ ବାଲିଯାତ୍ରା ବୁଲି ଏନ୍ଜୟ କରିପାରୁଛନ୍ତି ବ୍ୟବସ୍ଥାକୁ ମଧ୍ୟ ତାରିଫ କରୁଛନ୍ତି ସେଲ୍ଫି ଜୋନ୍ରେ ମଧ୍ୟ ଫଟୋ ଉଠାଉଛନ୍ତି ଯୁବପିଢ଼ିମାନେ ତା ସହିତ କଟକର ପ୍ରସିଦ୍ଧ ଦହିବରା ଆଳୁଦମ କୁହନ୍ତୁ କି ଠୁଙ୍କାପୁରୀ କଥା କୁହନ୍ତୁ କି ଚାଟ୍ ଗୁପଚୁପ୍ କଥା କୁହନ୍ତୁ କି ଚାଉମିନ୍ ରୋଲ୍ କଥା କୁହନ୍ତୁ ଖାଇ ବେଶ୍ ଏନ୍ଜୟ କରୁଛନ୍ତି ଦୋଳିର ମଜା ନେଉଛନ୍ତି ଏବଂ ସବୁଠୁ ବଡ଼ ହେଉଛି ଘରକରଣା ଜିନିଷ ଆଗକୁ ଯେହେତୁ ବାହାଘର ସିଜିନ୍ ରହିଛି ତେଣୁ ସମସ୍ତଙ୍କର ମାନେ ଅପେକ୍ଷା ରହିଥାଏ ବାଲିଯାତ୍ରାକୁ ଏଇଠୁ ହିଁ ଅନେକ ଜିନିଷ କିଣାବିକା କରାଯାଇଥାଏ ତେଣୁ କୁହାଯାଏ ହେଉଛି ବୃହତ୍ ବାଣିଜ୍ୟିକ ମେଳା ତେଣୁ ଏଥର କେତେ ଲକ୍ଷ ଟଙ୍କାର ବ୍ୟବସାୟ ହେଲା ତା'ର ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ କିନ୍ତୁ ବ୍ୟବସାୟୀମାନେ ମଧ୍ୟ ବେଶ୍ ଖୁସି ଥାଆନ୍ତି କାରଣ ଏଇ ନଅ ଦିନ ଭିତରେ ସେମାନେ ସବୁଠୁ ଅଧିକ ବ୍ୟବସାୟ ମଧ୍ୟ କରିଥାନ୍ତି ତେଣୁ ଖାଲି ଯେ କଟକ ବାସିନ୍ଦା ବା କଟକିଆମାନେ ଏକ ଅପେକ୍ଷା କରିଥାନ୍ତି ତା ନୁହେଁ ପୁରା ରାଜ୍ୟର ଅନେକ ଜାଗାରୁ ଅନେକ ଜିଲ୍ଲା ଲୋକମାନେ ଆସିଥାନ୍ତି ପର୍ଟିକୁଲାରଲି କଟକ ବାଲିଯାତ୍ରା ବୁଲି ଦେଖିବା ପାଇଁ ଏନ୍ଜୟ କରିବା ପାଇଁ ଖାଇବା ପିଇବା ବୁଲିବା କାରଣ ଛୁଞ୍ଚି ସୂତାଠାରୁ ନେଇ ଯଦି ଆମେ କହିବା ଘରର ପ୍ରତ୍ୟେକଟି ଘରକରଣା ଜିନିଷ ଏଠାରେ ମାନେ ରହିଥାଏ ଏବଂ ବଡ଼ କଥା ହେଉଛି ଏଥର କିଛି କିଛି ନୂଆ ଜିନିଷ ମଧ୍ୟ ପ୍ରଦର୍ଶିତ ହୋଇଥିବା ଦେଖିବାକୁ ମିଳିଛି ଅନେକ କଳା ସଂସ୍କୃତି କଥା କୁହନ୍ତୁ କି କଟକ ଇନ୍ କଟକରେ ଯଦି ଆମେ କହିବା ମେମୋରି ଲେନ୍ ଏକ ପ୍ରକାର କ୍ରିଏଟ୍ କରାଯାଇଛି କି ଓଡ଼ିଶା ବିଷୟରେ ମଧ୍ୟ ଅନେକ କଥା ଜାଣିହେବ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ମନମୋହୁଛି ଏବେ ଫେରିବା ଦିଲ୍ଲୀକୁ କାରଣ ଗୋଟେପଟେ କଟକରେ ବାଲିଯାତ୍ରା ଜମୁଥିବା ବେଳେ ଦିଲ୍ଲୀରେ ତିନିଦିନିଆ ଯେଉଁ ରହିଛି ଓଡ଼ିଶା ପର୍ବ ତା ମଧ୍ୟ ବେଶ୍ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ କି କଳା ସଂସ୍କୃତିର ଝଲକ କଥା କୁହନ୍ତୁ କି ଓଡ଼ିଆ ଖାଦ୍ୟ କଥା କୁହନ୍ତୁ ପାରମ୍ପରିକ ଖାଦ୍ୟ କଥା କୁହନ୍ତୁ ପିଠା ମିଠାରେ ମହକୁଛି ବିଭିନ୍ନ ପ୍ରକାର ମିଠା ମଧ୍ୟ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ବେଶ୍ ଷ୍ଟଲ୍ ଲାଗିଛି ଯେଉଁଠି ବେଶ୍ ଭିଡ଼ ଦେଖିବାକୁ ମିଳିଛି ଲୋକମାନେ ମଧ୍ୟ ବେଶ୍ ଆଗ୍ରହ ସହିତ ବୁଲୁଛନ୍ତି ଖାଲି ପ୍ରବାସୀ ଓଡ଼ିଆଙ୍କ ଭିଡ଼ ନୁହଁ ପୁରା ଦିଲ୍ଲୀର ଲୋକଙ୍କର ଭିଡ଼ ମଧ୍ୟ ସେ ଜାଗାରେ ଦେଖିବାକୁ ମିଳିଛି ଓଡ଼ିଆ ସମାଜ ପକ୍ଷରୁ ଏହି ଭବ୍ୟ ଆୟୋଜନ ଦେଖିବାକୁ ମିଳିଛି ତେଣୁ ତିନି ଦିନ ଧରି ଚାଲିବ ତେଣୁ ତିନି ଦିନ ଯଦି ଆମେ କହିବା ପୁରା ଦିଲ୍ଲୀରେ ଯେଉଁ ବ୍ୟବସ୍ଥା କରାଯାଇଛି ଓ ଦିଲ୍ଲୀରେ ଓଡ଼ିଶାର କଳା ସଂସ୍କୃତି ପହଞ୍ଚିଛି ଦିଲ୍ଲୀ ଝଲସି ଉଠିଛି ଓଡ଼ିଶା କଳା ସଂସ୍କୃତି ପରମ୍ପରାରେ ଓଡ଼ିଆ ସମାଜ ପକ୍ଷରୁ ଦିଲ୍ଲୀରେ ଆରମ୍ଭ ହୋଇଛି ଓଡ଼ିଶା ପର୍ବ 2024 ଯାହାକୁ ମଧ୍ୟ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଉଦ୍ଘାଟନ କରିଥିଲେ ଓଡ଼ିଆ ତର ମହକରେ ଉତ୍ଫୁଲ୍ଲିତ ହେଉଛି ଦିଲ୍ଲୀ ଏବଂ ଦିଲ୍ଲୀରେ ରହୁଥିବା ଓଡ଼ିଆ ଲୋକ ଦିଲ୍ଲୀରେ ଓଡ଼ିଶାକୁ କିଭଳି ଅନୁଭବ କରିବ ସେଥିପାଇଁ ଏ ପ୍ରକାର ପ୍ରୟାସ ଓଡ଼ିଆ ସମାଜ ପକ୍ଷରୁ ଓଡ଼ିଶା ପର୍ବ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।